ହୋଇସାରିଲାଣି ବଡ଼ ପ୍ରତିରକ୍ଷା ରପ୍ତାନୀ କରୁଥିବା ଦେଶ। ମୋଦିଙ୍କ 9 ବର୍ଷର ଶାସନରେ 23 ଗୁଣ ବଢ଼ିଛି ପ୍ରତିରକ୍ଷା ରପ୍ତାନୀ। 85 ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି ଭାରତ। 100ରୁ ଉର୍ଦ୍ଧ ଭାରତୀୟ କମ୍ପାନୀ ବିଦେଶକୁ କରୁଛନ୍ତି ରପ୍ତାନୀ। ଦିନ ଥିଲା ଯେତେବେଳେ ଭାରତ ତାର ସମସ୍ତ ପ୍ରତିରକ୍ଷା ପାଇଁ ଆବଶ୍ୟକ ଉପକରଣ ବିଦେଶରୁ ଆମଦାନୀ କରୁଥିଲା। ହେଲେ ବର୍ତ୍ତମାନ ଚିତ୍ର ବଦଳି ସାରିଛି। ବର୍ତ୍ତମାନ ଭାରତ ଅନେକ ଦେଶକୁ ପ୍ରତିରକ୍ଷା ଉପକରଣ ରପ୍ତାନୀ କରୁଛି। ନରେନ୍ଦ୍ର ମୋଦି ସରକାର ଶାସନ କ୍ଷମତାକୁ ଆସିବା ପରେ ବିଭିନ୍ନ ଦେଶକୁ ପ୍ରତିରକ୍ଷା ଉପକରଣ ରପ୍ତାନୀ ମାମଲାରେ ପ୍ରବଳ ବୃଦ୍ଧି ହୋଇଛି। ମୋଦି ସରକାରଙ୍କ 9 ବର୍ଷର ଶାସନକାଳରେ ବିଦେଶକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ପାଖାପାଖି 23 ଗୁଣ ବଢ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ ବିଭିନ୍ନ ଦେଶକୁ ଭାରତର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ପାଖାପାଖି 16,000 କୋଟି ଟଙ୍କା ହୋଇଛି। 2013-14 ମସିହାରେ ଏହା ମାତ୍ର 686 କୋଟି ଟଙ୍କା ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଆସିବା ପରେ ଯେଉଁ ମହତ୍ୱାକାଂକ୍ଷୀ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସେହି କାରଣରୁ ଏହି ସଫଳତା ଭାରତକୁ ମିଳିଛି। ବର୍ତ୍ତମାନ ଦେଶରେ 100ରୁ ଉର୍ଦ୍ଧ୍ୱ କମ୍ପାନୀ ବିଦେଶକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛନ୍ତି। ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ 23 ଗୁଣ ବୃଦ୍ଧି ପାଇବା ସାରା ବିଶ୍ୱରେ ପ୍ରତିରକ୍ଷା ନିର୍ମାଣ କ୍ଷେତ୍ରରେ ଭାରତର ଉନ୍ନତିକୁ ପ୍ରଦର୍ଶିତ କରୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇ କୁହାଯାଇଛି ଯେ ଭାରତ ବର୍ତ୍ତମାନ 85 ଉର୍ଦ୍ଧ୍ୱ ଦେଶକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛି। ଦେଶର ପ୍ରତିରକ୍ଷା ଉତ୍ପାଦନ ସାରା ବିଶ୍ୱରେ ନିଜର ଡିଜାଇନ୍ ଓ କ୍ଷମତାର ପ୍ରଦର୍ଶନ କରିପାରିଛି। ପ୍ରତିରକ୍ଷା କ୍ଷେତ୍ରରେ ରପ୍ତାନୀକୁ ପ୍ରୋତ୍ସାହନ ଦେବା ପାଇଁ ଗତ 9 ବର୍ଷରେ ଅନେକ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ନୀତିରେ ନିରନ୍ତର ସୁଧାର କରିଛନ୍ତି। ରପ୍ତାନୀ ପ୍ରକ୍ରିୟାକୁ ସରଳ କରାଯାଇଛି। ରପ୍ତାନୀ ପ୍ରକ୍ରିୟାରେ ଲାଗୁଥିବା ସମୟକୁ କମ୍ କରିବା ପାଇଁ ଅନଲାଇନ୍ ପ୍ରକ୍ରିୟାକୁ ମଧ୍ୟ ପାଳନ କରାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଦେଶର ବିକାଶରେ ଆତ୍ମନିର୍ଭର ଭାରତର ମଧ୍ୟ ବଡ଼ ଯୋଗଦାନ ରହିଛି। ଆତ୍ମନିର୍ଭର ଭାରତ ପଦକ୍ଷେପ ଦେଶରେ ପ୍ରତିରକ୍ଷା ଉପକରଣର ସ୍ୱଦେଶୀ ଡିଜାଇନ୍, ବିକାଶ ଓ ନିର୍ମାଣ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରି ଦେଶକୁ ଆଗକୁ ବଢ଼ାଇବାରେ ସହାୟତା କରିଛି। ଏହାଦ୍ୱାରା ବିଦେଶୀ ରପ୍ତାନୀ ଉପରେ ନିର୍ଭରତା କମ୍ ହୋଇଛି। ପ୍ରତିରକ୍ଷା ଉପକରଣ ଓ ସୁରକ୍ଷା ସମ୍ପର୍କିତ ଅନ୍ୟ ଜିନିଷର ଆମଦାନୀ ହ୍ରାସ ପାଇଛି। 2018-19 ଏହା ମୋଟ ବ୍ୟୟର 86% ଥିଲା। ଏବେ 2022 ଶେଷ ସୁଦ୍ଧା ଏହା ହ୍ରାସ ପାଇ 36.7% ହୋଇସାରିଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।